ମିଲିୟନେର୍ ତମେ ବି ତମକୁ ପାଇଗଲି ମତେ ଲାଗୁଛି ମୁଁ ଜୀବନର ସବୁକିଛି ପାଇଗଲି ପଛରେ ତ ପଡି ଯାଇଥିଲା ହେଲେ ୟା ସାଙ୍ଗରେ ତ ଭଲ ଖେଳୁଛି ଦେଖିବା କେତେ ଦିନ ଏଠି ସିଏ ରହୁଛି ଦେଖିଲା ସେଇଠି କେତେ ବଢିଆ ଫୁଲ ଫୁଟିଛି ହଁ ଠିକ ତମରି ଭଳିଆ ସୁନ୍ଦର ସେଇଠି ମୋ ପାଇଁ ଫୁଲ ନେଇକି ଆସିବା ହଁ ଏବେ ଆଣି ଦଉଛୁ ଆସିବେ ମୁଁ ତାଙ୍କ ସହିତ ଖେଳି ଆଜି ତ ପାଠ ପଢିବା ପାଇଁ ସ୍କୁଲରେ କଥାବାର୍ତ୍ତା କରିକି ଆସିଛି ସତରେ ହଁ ବ୍ୟାଗ ଆସିବ ହଁ ସବୁ ଆସିବ ଜାଣିଛି।